ଆଜି ଆସନ୍ତୁ ବନେଇବା ମଟନ୍। ଏଇଠି ମୁଁ ଅଧ କିଲୋ ମଟନ୍ ନେଇଯାଇଛି। ମଟନ୍କୁ ଭଲ ଭାବରେ ଧୋଇ ତା ଦେହରେ 3 4 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲ ପକାଇ ସାରିଲା ପରେ ଟିକେ 1 ଚାମଚ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ପକାଇ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେବା। ମ୍ୟାରିନେସନ୍ କଲା ପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦଳିବା। ଭଲ ଭାବରେ ଦଳିଲେ ମଟନ୍ଟା ଶୀଘ୍ର ହୁଏ ଏବଂ ମଟନ୍ଟା ଟେଷ୍ଟ ଲାଗେ। ଏଠି ଘୋଡ଼େଇ ଥୋଇ ଦେଇଛି। ତରକାରୀ ବନେଇବା ପାଇଁ ଏଠି 1 ଚାମଚ ଜିରା, 1 ଚାମଚ ଧନିଆ, 2ଟା ଶୁଖିଲା ଲଙ୍କା, ଟିକେ ଡାଲଚିନି, ଅନାସୀ ଫୁଲ, ଗୁଜୁରାତି 2ଟା, ଗୋଟେ ବଡ଼ ଅଳେଇଚ, ତେଜପତ୍ର 1, ଜାଇତ୍ରୀ, ଟିକେ ଜାଇ ଫଳ ବି ଆପଣ ପକାଇ ପାରିବେ, ଲବଙ୍ଗ, ଗୋଲମରିଚ, ଏସବୁ ଟିକେ ପାଣି ଦେଇ ବତୁରେଇ ଦେବା। ଆମେ କଞ୍ଚା ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କାକୁ କାଟି ନେଇଛେ। ଯେଉଁଟା ରଖିଥିଲେ ଗରମ ମସଲା ବାଟିଦେବା, ତାକୁ ଅଦା ରସୁଣ ପେଷ୍ଟ ଏବଂ ପିଆଜ ବଟା। ପ୍ରେସର୍ ବସେଇଦେବା। ପ୍ରେସର୍ରେ 3ରୁ 4 ଚାମଚ ତେଲ ଦେଇଦେବା। ମୁଁ ଏଠି ଡାଲଡା ଘିଅ ନେଇଛି 1 ଚାମଚ, ଆପଣ ସ୍କିପ୍ କରିପାରିବେ। ଟିକେ ଚିନି ପକାଇଦେବା। ଚିନି ଲାଲ ହେଇସାରିଲା ପରେ ଯେତେ ଗୋଟା ଗରମ ମସଲା ତାକୁ ସବୁ ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇଦେବା, ପିଆଜ ପକାଇଦେବା। ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଲା ପରେ ଟମାଟୋ ପକାଇଦେବା। ପିଆଜ ଲାଲ ହେଇସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଭଲ ଭାବରେ ଭାଜିଦେବା। କଷିଗଲା ପରେ ମୁଁ ଏଠି 3ରୁ 4 ଚାମଚ ବଟା ହେଇଥିବା ପିଆଜକୁ ପକାଇଦେବା। ଆମେ ଯେଉଁ ଗୋଟା ଗରମ ମସଲା ବାଟିକି ପକାଇ ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଦେଖନ୍ତୁ ଆମର ପାଣି ଛାଡ଼ିଗଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଆଉ ଟିକେ ଅଳ୍ପ ପାଣି ଦେଇଦେବା। କଷି ହେଇଗଲା ପରେ ଏବେ ମଟନ୍ ପକାଇଦେବା। ଆମ ଘରେ କଞ୍ଚା ଆଳୁ ପକା ହୁଏ। ଆପଣ ଚାହିଁଲେ ଆଳୁକୁ ତେଲରେ ଭାଜିକି ପକାଇ ପାରିବେ, କିନ୍ତୁ କଞ୍ଚା ଆଳୁଟା ପକାଇଲେ ଟେଷ୍ଟ ଲାଗେ। କିନ୍ତୁ ଭଲ ଭାବରେ କଷିଦେବା। ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି। ଏବେ ଆଳୁକୁ ଆମେ କାଟିକି ରଖିଛେ ତାକୁ ପକାଇଦେବା। ଦେଖନ୍ତୁ ମଟନ୍ର କଲର୍ କେମିତି ଚେଞ୍ଜ ହେଇସାରିଲାଣି। କଷିଲା ପରେ ଆଳୁକୁ ଧୋଇ ଧୋଇକି ରଖିଛେ ତାକୁ ପକାଇଦେବା। ମୁଁ ଏଠି 5ଟା ଆଳୁ କାଟିକି ରଖିଛି ତାକୁ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ଟିକେ ଲୁଣ, ଯେହେତୁ ମୁଁ ମଟନ୍ ଦଳିଲା ବେଳେ ଲୁଣ ହଳଦୀ ପକାଇଥିଲି ତାକୁ ଦେଖି ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମୁଁ ଟିକେ ମିଟ୍ ମସଲା, ଗରମ ମସଲା ନେଇଛି। ଭଲ ଭାବରେ ପକାଇ ମୁଁ ଏପଟେ ମଟନ୍ କଷିଲା ଭିତରେ ମୁଁ ଏପଟେ ଗରମ ପାଣି ବସାଇ ଦେଇଛି। କଷି ହେଇସାରିଲା ପରେ ଆମେ ପାଣି ଦେଇଦେବା। ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ପାଣି ଦେଇଦେବା। ଦେଖନ୍ତୁ ଆମର ଭଲ ଭାବରେ କଷି ହେଇସାରିଲାଣି। ଏଥିରେ ପାଣିକୁ ଦେଇଦେବା। ଆମର ଝୋଳରେ କେତିକି ପାଣି ରଖିବେ ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ପ୍ରେସର୍ ଦେଇଦେବା। ଫୁଟିଗଲାଣି, ଏବେ ପ୍ରେସର୍ର କଭର୍ ଦେଇଦେବା। କଭର୍ ଦେଇଦେଇ 4ଟାରୁ 5ଟା ସିଟି ହେବାକୁ ଦେବା। ଆମର ହେଇସାରିଲାଣି। ଏବେ ଖୋଲି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଧନିଆ ପତ୍ର ପକାଇଦେବା। ପକାଇ ଟିକେ ଅଳ୍ପ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆପଣ ଭାତ ସାଙ୍ଗରେ ହଉ କି ରୁଟି ସାଙ୍ଗରେ ହଉ ଖାଇପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। Please like, share and subscribe. Thanks for watching.